ଆରେ ଏ ତ ସେଇ ବିଲେଇ ନାନୀ ଝିଅ ସୁକୁଟି ଯାହା ପାଇଁ ନଷ୍ଟ ହୋଇଗଲେ ପିଲା ତିନୋଟି। ବିନା ଦୋଷରେ ଜୀବନ ନେଇ ଉଜାଡ଼ି ଦେଲା କାହା ପରିବାର। ଜନ୍ମ ନେ ହେଉ ଏମିତିକା ଝିଅ ଆଉ କାହା। ବିଲେଇ ନାନୀଟା ଗରିବ ହେଲେ ବି ଝିଅକୁ ପଢ଼ାଉଥିଲା କଲେଜ। ଭାବୁଥିଲା ସିଏ ପାଠ ପଢ଼ିକି ହୁଏତ ବଢ଼ିବ ତା ଟିକେ ନଲେଜ। ହେଲେ ସେ କ'ଣ ଜାଣିଛି ଝିଅଟା ବାହାରେ ଯାଇ ରିଲ୍ସ କରୁଛି। ବାଘ ପୁଅ, ବିଲୁଆ ପୁଅ, ଶାଗୁଣା ପୁଅ ସହିତ ପଇସା ପାଇଁ କଣ୍ଟ୍ରାକ୍ଟ ରଖିଛି। ଝିଅର ଏପରି କାମ ସାହି ପଡ଼ିଶାରେ ବିଲେଇ ନାନୀକୁ କରୁଥିଲା ବଦନାମ। ବିଲେଇ ନାନୀ ବ୍ୟଥାଟା ବୁଝିପାରି ଠେକୁଆ ପୁଅଟା ଆସିଲା ସମାଧାନ କରି। ବିଲେଇ ନାନୀ ଝିଅ ସୁକୁଟି ଭାରି ଦୁଷ୍ଟରେ ଏମିତି କାମଟା କରିଲା ଭାବି ପାରିଲାନି ଜମରେ। ସୁକୁଟି ପ୍ରେମିକା କଥାରେ ଶାଗୁଣା ପୁଅଟା ଖଣ୍ଡାଟା ବୁଲେଇ ଦେଲା ଫିଲ୍ମ ଷ୍ଟାଇଲରେ। ବାଘ ମାମୁଁ ପୁଅ ବୋଲି ତାର କିଛି ହେଲାଣି। ବିଲୁଆ ପୁଅଟା ବଡ଼ ଚତୁର, ପଶିଲା ସିଧା ପାଖରେ ଗାତ ଅଛି ଜାଣି ଫସିଗଲା ବିଚାରା ନିରୀହ ଠେକୁଆ ପୁଅଟା। ଜୀବନ ନେଇଗଲା ତାର ଖଣ୍ଡା ଚୋଟଟା। ଏମିତି କେବେ ହୋଇନଥିଲା। ତେଣୁ ଖବରଟା ଖେଳିଲା ଓଡ଼ିଶା ଜଙ୍ଗଲରେ ଥିବା ପୋଲିସ ଷ୍ଟେସନରେ। ହନୁ ଆସିକି ବାନ୍ଧିକି ନେଲା। ସୁକୁଟି ଆଉ ଶାଗୁଣା ପୁଅଟା ଏବେ ଜେଲରେ। ଟିକିଏ ଭୁଲ ପାଇଁ ଉଜାଡ଼ି ଦେଲା କାହା ସୁନା ସଂସାରରେ।